Hi everyone, welcome back to my YouTube channel ବିଦ୍ୟା ଦର୍ଶନ। କେମିତି ଅଛନ୍ତି ସମସ୍ତେ? ହୋପ୍ କି ଭଲରେ ଥିବେ। କାଲି ଆମେ ଡିସ୍କସନ୍ କରିଥିଲେ ଟିଜିଟି ଆର୍ଟ୍ସ ଆଉ ଟିଜିଟି ଓଡ଼ିଆର ସିଲାବସ୍। ତ ସେଇ ସମୟରେ ମୁଁ ସମସ୍ତଙ୍କୁ କହିଥିଲି ଯେ ତୁମର ଟିଜିଟି ଆର୍ଟ୍ସ ଆଉ ଓଡ଼ିଆର ସିଲାବସ୍ ଭିତରେ କାଲି ଯେଉଁ ଆମେ ଦେଖିଥିଲେ, ଗୋଟେ କମ୍ବାଇନ୍ ସେକ୍ସନ୍ ଥିଲା ବା ଚାପ୍ଟର ଥିଲା, ସେଇଟା ହେଲା ଗ୍ରାମାରର। ତ ଆମେ ଆଜି ସେଇଠୁ ହିଁ ଷ୍ଟାର୍ଟ କରିବା। ଗ୍ରାମାରର ହିଁ ଗୋଟେ କନସେପ୍ଟ ନେବା, ଯେଉଁଟାକି ବୋଥ୍ ଟିଜିଟି ଆର୍ଟ୍ସ ଆଉ ଟିଜିଟି ଓଡ଼ିଆ ପାଇଁ ପ୍ରିପେୟାର ହେଉଥିବା ପିଲାମାନଙ୍କୁ ବହୁତ ହି ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ, କ୍ଲାସ୍ଟିକୁ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଗୋଟେ କଥା କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ କରିନେବେ, ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବେ। ଆଉ ଯଦି କିଛି ଭୁଲ ବା ତ୍ରୁଟି ରହିଗଲା ବା ଆଉ କିଛି ହେଇପାରିବ ବା କ'ଣ ଆପଣମାନେ ଚାହୁଁଛନ୍ତି, ଆପଣ ମାନେ କମେଣ୍ଟ କରିକି ସମସ୍ତେ ଜଣାଇ ପାରିବେ। ତ ଚାଲ, କ୍ଲାସ୍ଟାକୁ ଆମେ ଦେଖିନେବା। ଫାଷ୍ଟ ଆମେ ଧ୍ୱନି, ବର୍ଣ୍ଣ ଆଉ ବର୍ଣ୍ଣମାଳା ବିଷୟରେ ଜାଣିବା। ଦେଖ, ଧ୍ୱନି। ଧ୍ୱନି କ'ଣ? ଧ୍ୱନି ଆମେ ଜାଣିଛେ ଯେ ଆମେ ଯେଉଁ ଆବାଜଟା କରୁଛୁ, ପ୍ରଥମେ ଯେତେବେଳେ ମଣିଷ କ'ଣ ଆଦିମାନବ ରୂପରେ ଜଙ୍ଗଲରେ ବୁଲୁଥିଲା, ସେତେବେଳେ କ'ଣ ତାକୁ ଅ ଆ ହର୍ଷେଇ ଏସବୁ ଆସୁଥିଲା କି? ଏସବୁ ତ ଆସୁନଥିଲା। ତ ସେଥିପାଇଁ ସେ କ'ଣ କରୁଥିଲା ନା ଗୋଟେ ଆବାଜ ବାହାର କରୁଥିଲା, ଗୋଟେ ଧ୍ୱନି। ତାକୁ ଆମେ ଧ୍ୱନି ବାହାର କରୁଛେ। ଯେଉଁ ମୁଖ ନିଃସୃତ ଯେଉଁ କମ୍ପନ ସୃଷ୍ଟି ହେଉଥିଲା, ମାନେ ଆମ ମୁଖରୁ ଯେଉଁ କମ୍ପନ ସୃଷ୍ଟି ହେଉଥିଲା, ତାକୁ ଆମେ ଧ୍ୱନି କହୁଥିଲେ। କିନ୍ତୁ ସେଇ ଧ୍ୱନିର କିଛି ଭାବ ନଥିଲା ବା କିଛି ଭାଷା ନଥିଲା ଯେ ଯେଉଁ ଭାବ ବା ଯେଉଁ ଭାଷା ମାଧ୍ୟମରେ ଆମେ କିଛି ପ୍ରକାଶ କରିପାରିବା। ତ ସେଇ ଧ୍ୱନିରୁ ଧୀରେ ଧୀରେ ବର୍ଣ୍ଣ, ଭାଷା, ବର୍ଣ୍ଣମାଳା, ଯୁକ୍ତାକ୍ଷର, ମାତ୍ରା, ଫଳା, ଆଜି ଗୋଟେ ବଡ଼ କନସେପ୍ଟ ତିଆରି ହେଇଯାଇଛି। କ'ଣ ନା ଗ୍ରାମାର। ନାଇଁ, ସେଇ ଧ୍ୱନିରୁ ହିଁ ସବୁକିଛିର ସୃଷ୍ଟି ହେଇଛି। ଏବେ ବି ଆମ ପ୍ରକୃତିରେ ବହୁତ ହି ପଶୁ ପକ୍ଷୀ, ଜୀବଜନ୍ତୁ ଅଛନ୍ତି, ଯେଉଁମାନେ କି ଏଇ ଧ୍ୱନିର ସାହାଯ୍ୟ ନେଇଛନ୍ତି। କିନ୍ତୁ ମଣିଷ ଯେହେତୁ, ମଣିଷର ବିବେକ ଅଛି, ମଣିଷର ବୁଦ୍ଧି ଅଛି, ସିଏ ନିଜ ଧ୍ୱନିର ଭାଷା ସୃଷ୍ଟି କରିପାରିଲା। କିନ୍ତୁ ଏମିତି ବି ପଶୁ ପକ୍ଷୀ, ଜୀବଜନ୍ତୁମାନେ ଅଛନ୍ତି, ଯେଉଁମାନେ କି କଥା କହିପାରନ୍ତିନି। ସେମାନଙ୍କ ଧ୍ୱନିର କିଛି ଭାଷା ନାହିଁ। ସେମାନେ କ'ଣ କରନ୍ତି ନା ବିଭିନ୍ନ ପ୍ରକାରର ଶବ୍ଦ କରିଥାନ୍ତି। ଠିକ୍ ଅଛି, ଚାଲ ଦେଖିବା ଏବେ ବର୍ଣ୍ଣ କ'ଣ। ବର୍ଣ୍ଣ ହେଉଛି, ଦେଖ, ବର୍ଣ୍ଣ କହିଲେ ଆମେ କ'ଣ ବୁଝିବା ନା ଧ୍ୱନିମାନଙ୍କର ଲିଖିତ ରୂପ ହେଉଛି ବର୍ଣ୍ଣ। ଠିକ୍ ହେଲା? ଧ୍ୱନିମାନଙ୍କର ଲିଖିତ ରୂପ ହେଉଛି କ'ଣ ନା ବର୍ଣ୍ଣ। ଅର୍ଥାତ୍ ଆମେ ଧ୍ୱନି ବର୍ଣ୍ଣମାନଙ୍କରେ ବର୍ଣ୍ଣିତ ବା ରୂପାୟିତ। ଧ୍ୱନି କ'ଣ ନା ଯେଉଁ ବର୍ଣ୍ଣ ସବୁ ରହିଛି, ବର୍ଣ୍ଣ ଯେଉଁ ଆମର ସବୁ ରହିଛି, ତାର ତାକୁ ଯେତେବେଳେ ଆମେ କ'ଣ କିଛି ଗୋଟେ ରୂପ କରିଦେଉଛେ, ସେଇଟା ହେଇଯାଉଛି ଆମର କ'ଣ ନା ଧ୍ୱନି। ହେଲା? ବର୍ଣ୍ଣମାନଙ୍କରେ ବର୍ଣ୍ଣିତ ବା ରୂପାୟିତ ମାନେ ଧ୍ୱନି ଯେଉଁ ଉଚ୍ଚାରଣଟା ଆମ କଣ୍ଠରୁ ବାହାରୁଛି, ଯେତେବେଳେ ତାକୁ ଆମେ କିଛି ଗୋଟେ ରୂପ ଦେଇ ଦେଉଛେ, ସେତେବେଳେ ଆମେ ତାକୁ କ'ଣ କହୁଛେ ନା ବର୍ଣ୍ଣ ବୋଲି କହୁଛେ। ଠିକ୍ ଅଛି? ତ ତାପରେ ଆମେ ଦେଖିବା, ଏଇ ବର୍ଣ୍ଣର ଅନ୍ୟ ନାମ ରହିଛି କ'ଣ ନା ଅକ୍ଷର। ଏଇ ବର୍ଣ୍ଣକୁ ଆମେ ଆଉ କ'ଣ କହୁ ନା ଅକ୍ଷର ବୋଲିକିରି କହିଥାଉ। ବିଭିନ୍ନ ଭାଷାରେ ବିଭିନ୍ନ ସଂଖ୍ୟକ ବର୍ଣ୍ଣ ରହିଥାଏ। ସେମାନଙ୍କର ଆକାର ଆଉ ଉଚ୍ଚାରଣ ମଧ୍ୟ ଅଲଗା ଅଲଗା ରହିଥାଏ। ଏବେ ଦେଖିବା ଆମ ଓଡ଼ିଆ ବର୍ଣ୍ଣମାଳାକୁ। ଆମେ କ'ଣ, ଆମେ ଯେତେବେଳେ 3 ବର୍ଷ ବା 2.5 ବର୍ଷର ହେଇଯାଇଥାଉ, ଆମର ମା ଆମକୁ ପ୍ରଥମେ ଅ ଆ ସବୁ ଶିଖାଏ, ହଁ ନାଇଁ? ଆମେ ସେତେବେଳୁ ହିଁ ଏଇ ଅ ଆକୁ ଶିଖୁଛେ, ମାନେ ଏଇ ବର୍ଣ୍ଣମାଳାକୁ ଆମେ ଶିଖୁଛେ। ପୁଣି ଆଜି ବି ଏତେ ବଡ଼ ହେଇଗଲା ପରେ ବି ପୁଣି ଆମେ ଆ ବିଷୟରେ ଆଜି ଜାଣିବା। କାହିଁକି ନା ସେତେବେଳେ ଆମେ କେବଳ ଅ ଆ ଲେଖି ଶିଖୁଥିଲେ, କହି ଶିଖୁଥିଲେ ତାକୁ ବା ତାକୁ ନେଇକି ଶବ୍ଦ ଗଢ଼ି ଶିଖୁଥିଲେ। କିନ୍ତୁ ଆଜି ଆମେ ଜାଣିବା ଯେ ଏଗୁଡ଼ିକର ସୃଷ୍ଟି କେମିତି, କ'ଣ ଏହାର ବ୍ୟବହାର, କାହିଁକି ଆମେ ଏହାକୁ ବ୍ୟବହାର କରୁଛେ। ଦେଖ, ଆମର ବର୍ଣ୍ଣମାଳାକୁ ରହିକି ସବୁବେଳେ କନଫ୍ୟୁଜନ୍। ପଚାରିଦେବେ ହଠାତ୍ କିନା, ବର୍ଣ୍ଣମାଳା କେତେଟା? କିଏ କହିବ 51ଟା, କିଏ କହିବ 50ଟା। କିନ୍ତୁ ସଠିକ୍ ହେଉଛି କ'ଣ ନା 49ଟି ବର୍ଣ୍ଣ ବ୍ୟବହୃତ ହୋଇଛି। ଆମର ଓଡ଼ିଆ ଭାଷାରେ ଯେଉଁ ବର୍ଣ୍ଣମାଳା ରହିଛି, ସେଥିରେ 49ଟି ବର୍ଣ୍ଣ ରହିଛି। ତ ଯେମିତିକି ଏଇଠି ଦେଖିପାରୁଥିବେ, ପୁରା ଅ ଆରୁ ଆରମ୍ଭ କରିକି ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଲେଖା ଅଛି। ଏବେ ଗୋଟେ ମନରେ କ୍ୱଶ୍ଚନ୍ ଆସୁଥିବ, ତାହେଲେ କ'ଣ 49ଟା ଯଦି ବର୍ଣ୍ଣ ରହିଛି, ଯଦି ଆମେ କହିବା ଯେ ଧ୍ୱନିର ରୂପକୁ ବର୍ଣ୍ଣ କୁହାଯାଏ, ତାହେଲେ କ'ଣ 49ଟି ବର୍ଣ୍ଣର 49ଟି ଧ୍ୱନି ରହିଛି କି? ନା, ଆମେ ଏଇଟା କହିପାରିବା ନାହିଁ। ଦେଖ, ଏଠି ଲେଖା ହେଇଛି 49ଟି ବର୍ଣ୍ଣର 49ଟି ଧ୍ୱନି ନାହିଁ। ଠିକ୍ ଅଛି? ଯେମିତିକି ଆମେ କହିବା ହର୍ଷେଇ ଆଉ ଦୀର୍ଘଇ। ହର୍ଷେଇ ଆଉ ଦୀର୍ଘଇ ଆମେ ଲେଖିଲା ବେଳେ ସିନା ଟିକେ ଅଲଗା ଲେଖୁଛେ, କିନ୍ତୁ ଉଚ୍ଚାରଣ ବେଳେ ସେଇ ଇ ଉଚ୍ଚାରଣ ହିଁ ଆସୁଛି। କିନ୍ତୁ ହର୍ଷେଇ ବେଳେ ଟିକେ ମାନେ କମ୍ ଆମେ ପ୍ରଭାବଟା ଦେଉଛେ ଇ କହିଲା ବେଳେ, କିନ୍ତୁ ଦୀର୍ଘଇ ବେଳେ ଦୀର୍ଘ ସ୍ୱର ହେଇଯାଉଛି ସେଟା, ବା ତା ଉପରେ ଆମେ ଟିକେ ପ୍ରଭାବଟା ଅଧିକ ଦେଇକି କହୁଛେ। ତ ଠିକ୍ ସେଇଭଳିଆ ବର୍ଗେଜ, ଅନ୍ତସ୍ଥଜ ଆଉ ତିନୋଟି ଯେଉଁ ସ ଅଛି, ଆମେ ଲେଖୁଛେ ଅଲଗା, କିନ୍ତୁ ତାକୁ ଯେତେବେଳେ ଆମେ ଉଚ୍ଚାରଣ କରୁଛେ ସେତେବେଳେ କ'ଣ ହେଉଛି ନା ସମାନ ଉଚ୍ଚାରଣ ହିଁ ଆସୁଛି। ଯେମିତିକି ଏଇଠି ଏକ୍ଜାମ୍ପଲ୍ ଗୁଡ଼ାକ ଦେଖିପାରୁଥିବେ। ଏକ୍ଜାମ୍ପଲ୍ ଅଛି ଯେମିତିକି ପାଣି, ଠିକ୍ ଅଛି, ବାଣୀ। ମାନେ ଏଠି ହର୍ଷଇ ଲାଗିଛି, ଏଠି ଦୀର୍ଘଇ ଲାଗିଛି, କିନ୍ତୁ ସେଇ ଇ ଉଚ୍ଚାରଣ ହିଁ ଆସୁଛି। ଜଳ, ଯଶ, ଶଗଡ଼, ଷଣ୍ଢ, ସହର। ଶଗଡ଼ ହଉ, ଷଣ୍ଢ ହଉ, ସହର ହଉ, ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶରୁ ଆରମ୍ଭ ହେଉଛି, କିନ୍ତୁ ସେଇ ସ ଉଚ୍ଚାରଣ ହିଁ ହେଉଛି। ତେଣୁକରି ଆମେ କହିପାରିବା ନାହିଁ ଯେ ସେ ଯେଉଁ 49ଟି ବର୍ଣ୍ଣର 49ଟି ହିଁ ଧ୍ୱନି ଥିବ, ସେମିତି ନାହିଁ, ଆହୁରି ବହୁତ ହି କମ୍ ଅଛି। କାହିଁକି ନା ଦୁଇ ତିନିଟା ବର୍ଣ୍ଣର ଗୋଟେ ଗୋଟେ ଧ୍ୱନି ବାହାରୁଛି ନା, ସେଥିପାଇଁ। ତାପରେ ଦେଖ, ବର୍ଣ୍ଣମାନଙ୍କର ବିଭାଗୀକରଣରେ ଆମେ କେମିତି ସେମାନଙ୍କୁ ବଣ୍ଟନ କରିଛେ ନା ତାଙ୍କୁ ଆମେ ଦୁଇ ଭାଗରେ ବଣ୍ଟନ କରିଛେ। ଏଇଟା ଆମେ ବହୁତ ଆଗରୁ ବି ଜାଣିଛେ ଯେ ଆମେ ବର୍ଣ୍ଣମାନଙ୍କର ବିଭାଗୀକରଣ କରିଛେ ଯେ ସେମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ଯଥା ସ୍ୱରବର୍ଣ୍ଣ ଆଉ ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣ। ତ ସେଇ ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ଆମେ ଜାଣିବା, ଭଲସେ ଜାଣିବା। ଦେଖ, ସ୍ୱରବର୍ଣ୍ଣ କେତେଟା ଅଛି? ଆମେ ଜାଣିଛେ ସ୍ୱରବର୍ଣ୍ଣ ଆମର କେତେଟା ଅଛି ନା 11ଟା ଅଛି ସ୍ୱରବର୍ଣ୍ଣ। କ'ଣ କ'ଣ? ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଉଅ, ଔ, 11ଟା ଅଛି। ତ ପୁଣି ଏଇ ଯେଉଁ ସ୍ୱରବର୍ଣ୍ଣ ରହିଲା, ଏ ସ୍ୱରବର୍ଣ୍ଣର ପୁଣି ପ୍ରକାରଭେଦ ଆମେ ଜାଣିବା। ସ୍ୱରବର୍ଣ୍ଣରେ ଯଦି 11ଟି ସ୍ୱରବର୍ଣ୍ଣ ଅଛି, ତାହେଲେ କେତୋଟି ସ୍ୱର ଧ୍ୱନି ଅଛି ସେଇଟା ବି ଆମେ ଜାଣିବା। ତା ପୂର୍ବରୁ ସ୍ୱରବର୍ଣ୍ଣର ଡେଫିନେସନଟା ଜାଣି ରଖ ଯେ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଯିଏ ଉଚ୍ଚାରିତ ହୁଏ, ସେଇ ବର୍ଣ୍ଣକୁ ଆମେ କ'ଣ କହିପାରିବା ନା ସ୍ୱରବର୍ଣ୍ଣ କହିପାରିବା। ଯିଏକି ଅନ୍ୟ କୌଣସି ବର୍ଣ୍ଣର ସାହାଯ୍ୟ ନ ନେଇକି ନିଜେ ନିଜେ ଉଚ୍ଚାରିତ ହେବ, ସିଏ ହେବ କ'ଣ ନା ସ୍ୱରବର୍ଣ୍ଣ। ତାପରେ ଦେଖ ତ, ଏଇ ଯେଉଁ ସ୍ୱରବର୍ଣ୍ଣ ରହିଛି ତାର ମଧ୍ୟ ବିଭାଗୀକରଣ ଅଛି। ତାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ। ସ୍ୱରବର୍ଣ୍ଣକୁ ଆମେ କେତେ ଭାଗରେ ବିଭକ୍ତ କରିଥାଉ? ଦୁଇ ଭାଗରେ ବିଭକ୍ତ କରିଥାଉ, ଯଥା ହ୍ରସ୍ୱ ସ୍ୱର ଆଉ ଦୀର୍ଘ ସ୍ୱର। ଆମେ ଜାଣିଛେ 11ଟି ସ୍ୱରବର୍ଣ୍ଣ ଅଛି। ତ ଏଇ 11ଟି ସ୍ୱରବର୍ଣ୍ଣକୁ ଆମେ ଦୁଇ ଭାଗରେ ବିଭକ୍ତ କଲେ କ'ଣ ନା ଗୋଟେ ହେଲା ହ୍ରସ୍ୱ ସ୍ୱର ଆଉ ଗୋଟେ ହେଲା ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର ରହିଛି ଚାରୋଟି, ଦୀର୍ଘ ସ୍ୱର ରହିଛି ସାତଟି। ଠିକ୍ ଅଛି? ହ୍ରସ୍ୱ ସ୍ୱରଟା ମନେ ରଖିବ କେମିତି ଚାରିଟା ଅଛି ନା ଗୋଟେ ଛାଡ଼ିକି ଗୋଟେ ଅଛି। ଯେମିତିକି ଅ, ହର୍ଷଇ, ହର୍ଷଉ, ରୁ, ଚାରିଟା। ଅ, ହର୍ଷେଇ, ହର୍ଷଉ, ରୁ, ଗୋଟେ ଛାଡ଼ିକି ଗୋଟେ ଅଛି। ଆଉ ଯେତିକି ରହିଗଲା ସାତଟା, ସେଗୁଡ଼ାକ ସବୁ ହେଲା ଦୀର୍ଘ ସ୍ୱର। ବା ଏମିତି ବି ମନେ ରଖିପାରିବ ଯେ ଅ ଅ କହିଲା ବେଳକୁ ଆମକୁ ଯେଉଁ ବଳଟା ଦରକାର ହେଉଛି, ଆମେ ଯେଉଁ ବଳଟା ପ୍ରୟୋଗ କରୁଛେ, ଆରାମସେ ଅଳ୍ପ ବଳ ଆମେ ପ୍ରୟୋଗ କରିକି କହିଦେଉଛେ କିସ ନା ଅ। କିନ୍ତୁ ଯେତେବେଳେ ଆ କହୁଛେ, ସେତେବେଳେ ଦୀର୍ଘ ବଳ ଆମେ ବ୍ୟବହାର କରୁଛେ, ଆ ଏମିତି କହୁଛେ ନା। ବା ହର୍ଷଇ ଆରାମସେ କହିଦେଲେ, କିନ୍ତୁ ଯେତେବେଳେ ଦୀର୍ଘଇ କହୁଛେ, ଦୀର୍ଘଇ, ଠିକ୍ ଅଛି, ତ ସେଥିପାଇଁ ଏଇଟା ହେଲା ଦୀର୍ଘ ସ୍ୱର। ଆମର ଯେଉଁ ସ୍ୱରଟାର ବଳ ଆମେ ଟିକେ ଅଧିକ ଯେଉଁଠି ପ୍ରେସର ଦେଇକି କହିବା, ସେଇଟା ହେଇଯିବ ଦୀର୍ଘ ସ୍ୱର। ଆଉ ଯେଉଁଠି ନର୍ମାଲ ଆମେ କମ୍ ପ୍ରେସର ଦେଇକି, ଆମେ କମ୍ ପ୍ରଭାବ, କମ୍ ବଳ ଦେଇକି ଆମେ ଯେଉଁଠି ମାନେ ଯେଉଁ ସ୍ୱରରେ କହିବା, ସେଇଟା ହେଲା ହ୍ରସ୍ୱ ସ୍ୱର। ମନେ ରହିଲା? ଆମେ କ'ଣ ଜାଣିଲେ ନା ସ୍ୱରବର୍ଣ୍ଣ ହେଉଛି କେତେଟା? କେତେଟା ସ୍ୱରବର୍ଣ୍ଣ ଅଛି ମୁଁ କହିଲି ଏବେ। 11ଟା ସ୍ୱରବର୍ଣ୍ଣ ଅଛି, ଦୁଇ ଭାଗରେ ବିଭକ୍ତ କରାଗଲା, ହ୍ରସ୍ୱ ସ୍ୱର ଗୋଟେ, ଦୀର୍ଘ ସ୍ୱର ଗୋଟେ। ହ୍ରସ୍ୱ ସ୍ୱର ହେଲା ଚାରୋଟା, କ'ଣ କ'ଣ? ଅ, ହର୍ଷଇ, ହର୍ଷଉ, ରୁ। ଦୀର୍ଘ ସ୍ୱର ହେଲା ସାତଟା, କ'ଣ କ'ଣ ନା ଆ, ଦୀର୍ଘଇ, ଦୀର୍ଘଉ, ଏ, ଐ, ଉଅ, ଔ। ବୁଝିହେଲା? ଆଉ କ'ଣ ରହିଲା ନା ଏଇ ଯେଉଁ ସ୍ୱରବର୍ଣ୍ଣ ରହିଲା ଆମର 11ଟା, ତାହେଲେ ଆମେ କ'ଣ କହିବା ଯେ 11ଟା ଧ୍ୱନି ଅଛି? ନା, 11ଟି ସ୍ୱରବର୍ଣ୍ଣରେ ମାତ୍ର ଆଠଟି ଧ୍ୱନି ଅଛି। କ'ଣ କ'ଣ? ଅ, ଆ, ହର୍ଷଇ, ହର୍ଷଉ, ଏ, ଐ, ଉଅ, ଔ। ଠିକ୍ ଅଛି? ଆମେ ଆଠଟା ହିଁ ଧ୍ୱନି କେବଳ ବ୍ୟବହାର କରିଛୁ। ଆଠଟି ସ୍ୱର ଧ୍ୱନି ମଧ୍ୟରୁ ଅ, ଇ ଆଉ ହର୍ଷଉ, ଏଗୁଡ଼ାକ କ'ଣ ଆମେ ଜାଣିଛେ? ହର୍ଷ ସ୍ୱର ଧ୍ୱନି। ଆଉ ଯେଉଁଟା ରହିଗଲା ଆ, ଏ, ଐ, ଉଅ, ଔ, ଏଗୁଡ଼ାକ ହେଲା ଦୀର୍ଘ ସ୍ୱର ଧ୍ୱନି। ଯେହେତୁ ଆମେ ଏଇଠି ତାକୁ ଡିଭାଇଡ଼ କରିଥିଲୁ ନା ହର୍ଷ ଆଉ ଦୀର୍ଘରେ, ତ ସେଇ ଭିତରୁ ଆମେ ବାଛି ନେବା ଯେ କେଉଁଟା କେଉଁଟା ଧ୍ୱନି ଅଛି। ଠିକ୍ ଅଛି। ତ ଆମେ ଜାଣିଲେ କ'ଣ ନା ଅ, ଆ, ହର୍ଷେଇ, ହର୍ଷଉ, ଏ, ଐ, ଉଅ, ଔ, ଏଗୁଡ଼ାକ ହେଲା ଆମର ଧ୍ୱନି। ତ ତା ଭିତରୁ କେଉଁଗୁଡ଼ାକ ହର୍ଷସ୍ୱର ଧ୍ୱନି, କେଉଁଗୁଡ଼ାକ ଦୀର୍ଘସ୍ୱର ଧ୍ୱନି, ବୁଝିପାରୁଛ? ଜାଣି ହେଲା? ହର୍ଷସ୍ୱର ଧ୍ୱନି କେଉଁଗୁଡ଼ା ନା ଅ, ହର୍ଷଇ ଆଉ ହର୍ଷଉ, ଆଉ ଦୀର୍ଘସ୍ୱର ଧ୍ୱନି ହେଉଛି କେଉଁଗୁଡ଼ା ନା ବାକି ଯେଉଁଟା ରହିଗଲା, ମାନେ ଆ, ଏ, ଐ, ଉଅ, ଔ। ବୁଝିହେଲା ନା? ଠିକ୍ ଅଛି ନା? ତାପରେ ଦେଖ, ଯେଉଁ ତୁମର ରହିଛି କ'ଣ ନା ଏଇ ଯେଉଁ ଐ ଆଉ ଔ ରହିଛି। ଠିକ୍ ଅଛି। ଐ ଆଉ ଔର କେମିତି ସୃଷ୍ଟି ନା ଅଯୁକ୍ତ ହର୍ଷଇ ହେଲେ ଐ ହେବ, ଅଯୁକ୍ତ ହର୍ଷଉ ହେଲେ ଔ ହେବ। ଠିକ୍ ଅଛି। ଦେଖ, ଐରାବତ ଐରାବତ, ସୌରଭ ସୌରଭ। ଠିକ୍ ଅଛି। କେମିତି ହେଲା ଏଇଟା ଜାଣିପାରିଲ? ତାପରେ ଦେଖ, ବ୍ୟଞ୍ଜନ ବର୍ଣ୍ଣ ଆଡ଼କୁ ଯିବା ଆମେ। ବ୍ୟଞ୍ଜନ ବର୍ଣ୍ଣ ଆମେ ଜାଣିଲେ ସ୍ୱର ବର୍ଣ୍ଣ କେତେଟା? 11ଟା। ବାକି ରହିଗଲା କେତେଟା? 38ଟା। ଠିକ୍ ଅଛି। ବାକି ରହିଗଲା ଆମର କେତେଟା ବର୍ଣ୍ଣ ନା 38ଟା ବର୍ଣ୍ଣ ରହିଗଲା, ଯେଉଁଗୁଡ଼ାକି କ'ଣ ନା ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ ନା ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱରବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେମାନଙ୍କୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଅର୍ଥାତ୍ ସ୍ୱର ସହିତ ଯୁକ୍ତ ହେଲେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହୁଅନ୍ତି। ଗୋଟେ ସ୍ୱରବର୍ଣ୍ଣ ଯେମିତିକି କ, କରେ ହଳନ୍ତ ଯୁକ୍ତ ଅ ହେଲେ ଯାଇକି ଇଏ ହେବ କ'ଣ? କ ହେବ। ଠିକ୍ ଅଛି। ତ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ସ୍ୱରବର୍ଣ୍ଣର ସାହାଯ୍ୟରେ ହିଁ ଉଚ୍ଚାରିତ ହେବେ, ବିନା ସାହାଯ୍ୟରେ ସେମାନେ ଉଚ୍ଚାରିତ ହେଇପାରିବେ ନାହିଁ। ସେମାନଙ୍କର ସଂଖ୍ୟା କେତେ ନା 38। 38ଟା ଆମର ବ୍ୟଞ୍ଜନ ବର୍ଣ୍ଣ ଅଛି। ଆଉ ସେଇ 38ଟି ବ୍ୟଞ୍ଜନ ବର୍ଣ୍ଣର କେତୋଟି ଧ୍ୱନି ଅଛି ନା 32ଟି ଧ୍ୱନି ଅଛି। ଠିକ୍ ଅଛି। 32ଟି ଧ୍ୱନି ଅଛି। ଚାଲ ଏବେ ଆମେ ଦେଖିବା ଆମେ ସେଇ ବ୍ୟଞ୍ଜନ ବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରିଛୁ। ବ୍ୟଞ୍ଜନ ବର୍ଣ୍ଣକୁ, ଠିକ୍ ଅଛି, ବ୍ୟଞ୍ଜନ ବର୍ଣ୍ଣକୁ ବି ଆମେ ସେମିତି ଦୁଇ ଭାଗରେ ବିଭକ୍ତ କରିଥାଉ। କ'ଣ କ'ଣ ସେ ଭାଗ ଗୁଡ଼ାକ ନା ବର୍ଗୀୟ ବ୍ୟଞ୍ଜନ ଗୋଟେ ଥାଏ, ଆଉ ଗୋଟେ କ'ଣ ନା ଅବର୍ଗୀୟ ବ୍ୟଞ୍ଜନ ଥାଏ। ତ ଫାଷ୍ଟ ଆମେ ବର୍ଗୀୟ ବ୍ୟଞ୍ଜନକୁ ଦେଖିବା। ବର୍ଗୀୟ ବ୍ୟଞ୍ଜନ କ'ଣ ଦେଖ, ବର୍ଗୀୟ ବ୍ୟଞ୍ଜନ, ଠିକ୍ ଅଛି, ସ୍ପର୍ଶ ବର୍ଣ୍ଣ ଗୁଡ଼ିକ 5ଟି ବର୍ଗ ବା ଶ୍ରେଣୀରେ ବିଭକ୍ତ ହୋଇଥିବାରୁ ବର୍ଗୀୟ ବର୍ଣ୍ଣ ନାମରେ ଏଗୁଡ଼ାକ ପରିଚିତ। ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ 13ଟି ହେଲା ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ ଅଛି 25ଟା। ଠିକ୍ ଅଛି। ବର୍ଗୀୟ ବ୍ୟଞ୍ଜନ ଅଛି 25ଟା ଆଉ ଅବର୍ଗୀୟ ବ୍ୟଞ୍ଜନ ଅଛି 13ଟା। ଟୋଟାଲ୍ ହେଲା 38ଟା ବ୍ୟଞ୍ଜନ ବର୍ଣ୍ଣ। ତ ସେଇ ଆମେ ଫାଷ୍ଟ 25ଟାକୁ ଆମେ କ'ଣ କରିଛୁ ନା 5 ଭାଗରେ ବିଭକ୍ତ କରିଦେଇଛୁ। ଏପଟେ ହେଲା ମନେ ରଖିବା ପାଇଁ ଇଜି ହେବ କଚଡ଼ ତପ, ଏପଟେ ହେଲା କତା ମୁଦ। ଏଇଟା ହେଲା ତୁମର ଟ୍ରିକ୍ସ ହେଲା। କଚଡ଼ ତପ ଯଦି ପରୀକ୍ଷାରେ ନ ମନେ ପଡ଼ିଲା ଯେ କେଉଁ, ଏଇ ଯେଉଁ ଧର ପଚାରିଦେବ ଠ, ଠଟା କେଉଁ ବର୍ଗର, ତ ଏଇଠି ମନେ ପକାଇଦେବ କ ଚ ଟ ତ ପ, ଟ ଠ, ତ ଏଇଟା ଟ ବର୍ଗର। ତ କେଉଁ ବର୍ଣ୍ଣ ଆକୁ କୁହାଯାଏ ନା ମୂର୍ଦ୍ଧନ୍ୟ ବର୍ଣ୍ଣ ବୋଲି କୁହାଯାଏ। ବୁଝିପାରୁଛ ନା? ଆଉ ଥରେ ଦେଖ, ମୁଁ କ'ଣ କହିଲି ନା ବ୍ୟଞ୍ଜନ ବର୍ଣ୍ଣ 25ଟା। ଏଇ 25ଟାକୁ ଆମେ 5 ଭାଗରେ ବିଭକ୍ତ କଲେ। ଗୋଟେ ହେଲା କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। କ ବର୍ଗକୁ କଣ୍ଠ୍ୟ ବର୍ଣ୍ଣ କୁହାଯାଏ, ଚ ବର୍ଗକୁ ତାଲବ୍ୟ ବର୍ଣ୍ଣ କୁହାଯାଏ, ଟ ବର୍ଗକୁ ମୂର୍ଦ୍ଧନ୍ୟ ବର୍ଣ୍ଣ କୁହାଯାଏ, ତ ବର୍ଗକୁ ଦନ୍ତ୍ୟ ବର୍ଗ ବର୍ଣ୍ଣ କୁହାଯାଏ, ପ ବର୍ଗକୁ ଅଷ୍ଟ୍ୟ ବର୍ଣ୍ଣ କୁହାଯାଏ। କାହିଁକି କୁହାଯାଏ ନା କ ବର୍ଗରେ ଯେଉଁ 5ଟି ବର୍ଣ୍ଣ ଆସୁଛି, ଦେଖ ସେଗୁଡ଼ାକୁ ଭଲସେ, କ ଖ ଗ ଘ ଉଁ, ତ ଏଗୁଡ଼ା ଯେହେତୁ କଣ୍ଠରୁ ବାହାରୁଛି, ସେଥିପାଇଁ ୟାକୁ ସବୁ କ'ଣ କୁହାଯାଏ? କଣ୍ଠ ବର୍ଣ୍ଣ ବୋଲି କୁହାଯାଉଛି। ଠିକ୍ ସେମିତି 2 ନମ୍ବର ବର୍ଗରେ ଦେଖ ଚ ଛ ଜ ଝ ନିଅ, ତ ଏଗୁଡ଼ାକ ସବୁ ତାଳୁରେ ବାଜୁଛି, ସେଥିପାଇଁ ଏଗୁଡ଼ାକ ହେଲେ ତାଲବ୍ୟ ବର୍ଣ୍ଣ। ସେମିତି ଟ, ଟ ଉଚ୍ଚାରଣ କଲାବେଳେ ଜିଭଟା କେଉଁଠି ବାଜୁଛି ଯାଇକି ଦେଖିବ, ଟ ଠ ଡ ଢ ମୂର୍ଦ୍ଧଣ, ମୂର୍ଦ୍ଧଣ, ଲାଷ୍ଟରେ ମୂର୍ଦ୍ଧଣ ବି ଆସୁଛି, ତ ଏଇଟା ବହୁତ ଇଜି, ମୂର୍ଦ୍ଧନ୍ୟ ବର୍ଣ୍ଣରେ ହିଁ ଥିବ। ତାପରେ ଦେଖ ତ, ତଟା ଯାଇକି କେଉଁଠି ବାଜୁଛି ଦେଖ, ତ ଥ ଦ ଧ ଦନ୍ତନ, ସବୁଗୁଡ଼ା ଯାଇକି ତୁମର ଦେଖ ବାଜୁଥିବ କେଉଁଠି ନା ଦାନ୍ତରେ ବାଜୁଥିବ, ତେଣୁକରି ଏଇଟା ହେଲା ଦନ୍ତ୍ୟ ବର୍ଣ୍ଣ। ଠିକ୍ ସେମିତି ପ ବର୍ଗ, ପ ଫ ବ ଭ ମ, ଅଠ ଦୁଇଟା ଯାକ ଯେଉଁ ତୁମର ଉପର ଅଠ ତଳ ଅଠ ଅଛି ପରସ୍ପର ବାଜି ହେଉଛି ନା, ତ ସେଥିପାଇଁ ଏଇଟା ହେଲା ଅଷ୍ଟ୍ୟ ବର୍ଣ୍ଣ। ବୁଝିହେଲା ନା? 25ଟା ବର୍ଗୀୟ ବ୍ୟଞ୍ଜନ ତୁମେମାନେ ବୁଝିପାରିଲ। ଏବେ ଆମେ ଦେଖିବା ଯେଉଁ ଛାଡ଼ି ଯାଇଛେ ଆମେ 13ଟା ଅବର୍ଗୀୟ ବ୍ୟଞ୍ଜନକୁ। 13ଟା ଅବର୍ଗୀୟ ବ୍ୟଞ୍ଜନ ଅଛି ଆମେ ଜାଣିଲେ। ତ ସେଥିମଧ୍ୟରୁ ଫାଷ୍ଟ ଦେଖ ଅନ୍ତସ୍ଥ ବର୍ଣ୍ଣ କେଉଁଗୁଡ଼ାକ ନା ଜ, ୟ, ଅନ୍ତସ୍ଥ ଜ ପାଖରୁ ଆରମ୍ଭ ହେବ। ଅନ୍ତସ୍ଥ ଜ, ୟ, ର, ଳ, ଲ, ୱ, ଏତିକି ହେଉଛି କ'ଣ ନା ଅନ୍ତସ୍ଥ ବର୍ଣ୍ଣ। ଠିକ୍ ହେଲେ ତାପରେ ଦେଖ ଉଷ୍ମ ବର୍ଣ୍ଣ। ଉଷ୍ମ ବର୍ଣ୍ଣ କେଉଁଗୁଡ଼ା ନା ତାଲବେଶ, ମୂର୍ଦ୍ଧନ୍ୟସ, ଦନ୍ତେଶ, ହ। ଏଇ ଚାରିଟା, ସ ସ, ଲାଷ୍ଟରେ ହେଲା ଗୋଟେ ହ। ଏଗୁଡ଼ାକ ହେଲା ଉଷ୍ମ ବର୍ଣ୍ଣ। କ'ଣ ପାଇଁ ନା ଏଗୁଡ଼ିକର ଉଚ୍ଚାରଣରେ ମୁଖରୁ ଅଧିକ ଉଷ୍ମତା ବାହାରୁଛି, ହେଲା, ସେଥିପାଇଁ ଏଗୁଡ଼ାକ ହେଲା ଉଷ୍ମ ବର୍ଣ୍ଣ। କେଉଁଗୁଡ଼ାକ? ତାଲବେଶ, ମୂର୍ଦ୍ଧନ୍ୟସ, ଦନ୍ତେଶ ଆଉ ହ। ବୁଝିହେଲା? ଉଷ୍ମ ବର୍ଣ୍ଣ ଜାଣିଲ, ଅନ୍ତସ୍ଥ ବର୍ଣ୍ଣ ଜାଣିଲ। ତାପରେ ଦେଖ ଅଜଗବାହ ବର୍ଣ୍ଣ, ଲାଷ୍ଟ ତିନିଟା, ମାନେ ଯେଉଁ କ'ଣ ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଏଇ ତିନିଟା ହେଉଛି କ'ଣ ନା ଏଇ ତିନିଟା ହେଲା ତୁମର ଅଜଗବାହ ବର୍ଣ୍ଣ, ହେଲା, ବା ଏଗୁଡ଼ିକୁ ମଧ୍ୟ ଆଶ୍ରିତ ବର୍ଣ୍ଣ ବୋଲି ମଧ୍ୟ କୁହାଯାଇଥାଏ। ଏହି ବର୍ଣ୍ଣ ଗୁଡ଼ିକ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ। ତେଣୁକରି କାହାର ନା କାହାର ଆଙ୍କୁ ଆଶ୍ରୟ ଦରକାର, ସେଥିପାଇଁ ଏଗୁଡ଼ିକୁ ଆଶ୍ରିତ ବର୍ଣ୍ଣ ବୋଲି କୁହାଯାଏ। ତାପରେ ଦେଖ ଅନୁନାସିକ ବର୍ଣ୍ଣ କେଉଁଗୁଡ଼ାକ। ଅନୁନାସିକ ବର୍ଣ୍ଣ କହିଲେ ଆମେ ଯେଉଁ ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ, ଏଇଠି ଯେଉଁ ବର୍ଗ ଦେଇନଥିଲା ଏଇଗୁଡ଼ାକ, ହେଇ ଦେଖ ମୁଁ ଏଠି ଲେଖିଦେଇଛି। ଏଇ ଯେଉଁ ପାଞ୍ଚଟା ଦେଖୁଛ, ବର୍ଣ୍ଣର ପଞ୍ଚମ ଅକ୍ଷର ଗୁଡ଼ାକୁ କ'ଣ କୁହାଯାଏ ନା ଅନୁନାସିକ ବର୍ଣ୍ଣ ବୋଲି କୁହାଯାଏ। ଠିକ୍ ହେଲା? ବୁଝିହେଲା? ତାପରେ ଏଇଟା ଦେଖିନିଅ ପୁରାପୁରି ଯେ କେଉଁ କେଉଁ ବର୍ଣ୍ଣକୁ ଆମେ କେଉଁ ଶ୍ରେଣୀରେ ରଖିଛୁ। ଅ, ଆ, କ, ଖ, ଗ, ଘ, ଉଁ, ଏଗୁଡ଼ା ଜାଣିଲ କଣ୍ଠ। ଏଇଟା ହେଲା ଚ ଛ ଅଛି ମାନେ ଜାଣିଲ ତାଲବ୍ୟ, ଟ ଠ ଅଛି ମାନେ ଆମର ମୂର୍ଦ୍ଧନ୍ୟ, ତ ଥ ଅଛି ମାନେ ଦନ୍ତେନ୍ୟ, ପ ଫ ବ ଭ ଅଷ୍ଟ୍ୟ, ଏ ଐ ହେଲା କଣ୍ଠ ବା ତାଳୁ ବା କଣ୍ଠ ତାଲବ୍ୟ ବର୍ଣ୍ଣ କୁହାଯାଏ। ଠିକ୍ ଅଛି? ଏଇଭଳିଆ ଏଗୁଡ଼ାକ ସବୁ ଟିକେ ଟିକେ ମନେ ରଖିନେବ। ତାପରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଆସିଲା ଧ୍ୱନିର, ମାନେ ଧ୍ୱନିର ପ୍ରୟୋଗକୁ ନେଇକି, ଯେଉଁ ନିଶ୍ୱାସ ପ୍ରଶ୍ୱାସରେ ଆମେ ଯେଉଁ ବାୟୁକୁ ନେଉଛେ ଛାଡ଼ୁଛେ ତାକୁ ନେଇକି, ହେଲା, ଆମର ଦୁଇ ପ୍ରକାରର ବ୍ୟଞ୍ଜନ ବର୍ଣ୍ଣ ବାହାରେ। ସେଇଟା କ'ଣ ନା ଗୋଟେ ହେଲା ଅଳ୍ପ ପ୍ରାଣ। ଠିକ୍ ଅଛି? ଗୋଟେ ହେଲା କ'ଣ ନା ଅଳ୍ପ ପ୍ରାଣ, ଆଉ ଗୋଟେ ହେଲା ମହାପ୍ରାଣ। ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ଅଳ୍ପ ପ୍ରାଣ ନିର୍ଗତ ହୁଏ ତାହାକୁ ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ କୁହନ୍ତି। ତ ସେଗୁଡ଼ାକ କ'ଣ କ'ଣ ନା ପ୍ରତ୍ୟେକ ବର୍ଗର, ଯେଉଁ ଆମେ କଚଡ଼ ତପ ବର୍ଗ ଏବେ ପଢ଼ିକି ଆସିଲେ, ସେଇ ପ୍ରତ୍ୟେକ ବର୍ଗର ପ୍ରଥମ ଆଉ ତୃତୀୟ ଆଉ ପଞ୍ଚମ ବର୍ଣ୍ଣ ଗୁଡ଼ାକ ହେଲା ଅଳ୍ପ ପ୍ରାଣ ବ୍ୟଞ୍ଜନର ଅନ୍ତର୍ଗତ। ଠିକ୍ ଅଛି? ବୁଝିହେଲା? ଜାଣିପାରିଲ? ତାହେଲେ ମୁଁ କ'ଣ କହିଲି ନା ଯେତେବେଳେ ଆମର ଅଳ୍ପ ପ୍ରାଣ ନିର୍ଗତ ହୁଏ ତାକୁ ଅଳ୍ପ ପ୍ରାଣ କୁହାଯାଏ। ଆଉ ପ୍ରତ୍ୟେକ ବର୍ଗର, ପାଞ୍ଚଟା ବର୍ଗ ଥିଲା, ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ, ପଞ୍ଚମ ଏଇ ବର୍ଣ୍ଣ ଗୁଡ଼ାକୁ ଆମେ କ'ଣ କହୁ? ଅଳ୍ପ ପ୍ରାଣ ବୋଲି କହୁ। ଠିକ୍ ସେଇଭଳିଆ ମହାପ୍ରାଣ ବି କ'ଣ ହେବ ନା ଯେତେବେଳେ ଅଧିକ ବାୟୁ ନିର୍ଗତ ହେବ, ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣ ସମୟରେ ଅଧିକ ବାୟୁ ନିର୍ଗତ ହୁଏ ସେଗୁଡ଼ାକୁ ମାନେ ମହାପ୍ରାଣ ବ୍ୟଞ୍ଜନ ବୋଲି କହନ୍ତି। ପ୍ରତ୍ୟେକ ବର୍ଗର, ଯେଉଁ ପାଞ୍ଚଟା ବର୍ଗ ଅଛି, ତାର ଦ୍ୱିତୀୟ ଆଉ ଚତୁର୍ଥ, ଦ୍ୱିତୀୟ ଆଉ ଚତୁର୍ଥ, ସେଗୁଡ଼ାକ ହେଲା ଗୋଟେ ଛାଡ଼ିକି ଥିଲା ପ୍ରଥମ, ଦ୍ୱିତୀୟ, ସରି, ଆମର କ'ଣ ଥିଲା? ପ୍ରଥମ, ତୃତୀୟ ଆଉ ପଞ୍ଚମ। ଏଟା ହେଲା ଦ୍ୱିତୀୟ ଆଉ ଚତୁର୍ଥ। ମନେ ରହିଲା? ତାପରେ ଦେଖ ଅଘୋଷ ଆଉ ସଘୋଷ ବ୍ୟଞ୍ଜନ। ଅଘୋଷରେ କ'ଣ ନା ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ, ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ, ସେଗୁଡ଼ିକ କୁହନ୍ତି ଅଘୋଷ ବ୍ୟଞ୍ଜନ। କେଉଁଗୁଡ଼ାକ ନା ପ୍ରଥମ ଆଉ ଦ୍ୱିତୀୟ ବର୍ଣ୍ଣ ତଥା ତାଲବେଶ, ମୂର୍ଦ୍ଧନ୍ୟସ, ଦନ୍ତେଶ, ଏଗୁଡ଼ାକ ସବୁ ହେଲେ ଅଘୋଷ, କମ୍ପିତ ହୁଏନି। ପ୍ରଥମ ଆଉ ଦ୍ୱିତୀୟ ବର୍ଗର ପ୍ରଥମ ଆଉ ଦ୍ୱିତୀୟ ଗୁଡ଼ାକ ହେଲା ଅଘୋଷ। ସଘୋଷ କେଉଁଗୁଡ଼ା ନା ସଘୋଷ ହେଉଛି ଆମର ନା ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇଥାଏ ସେଗୁଡ଼ିକୁ ସଘୋଷ ବ୍ୟଞ୍ଜନ ବୋଲି କହନ୍ତି। ପ୍ରତ୍ୟେକ ବର୍ଗର ତୃତୀୟ, ଚତୁର୍ଥ ଆଉ ପଞ୍ଚମ ବର୍ଣ୍ଣ। ଫାଷ୍ଟ ଦୁଇଟା ହେଲେ ଅଘୋଷ, ଲାଷ୍ଟ ତିନିଟା ହେଲେ ସଘୋଷ। ଅଳ୍ପ ପ୍ରାଣ ହେଉଛନ୍ତି କେଉଁଗୁଡ଼ାକ ନା ଅଳ୍ପ ପ୍ରାଣ ହେଲା ଆମର କ'ଣ ନା ପ୍ରଥମ, ତୃତୀୟ, ପଞ୍ଚମ, ଆଉ ମହାପ୍ରାଣ ବେଳକୁ ହେଲା ଦ୍ୱିତୀୟ ଆଉ ଚତୁର୍ଥ। ବୁଝିହେଲା ନା? ଏଇଭଳିଆ ଏସବୁ ଜିନିଷକୁ ମନେ ରଖିବ। ତାପରେ ଦେଖ ଆମ ପାଇଁ ଆଉ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ୟା ଭିତରେ ନା ଏଇଠି ଟିକେ ଆମେ ମନେ ରଖିବା। ଏଇ ଯେଉଁ ଉଅ, ନିଅ, ମୂର୍ଦ୍ଧନ୍ୟ ଳ, ଏମାନେ ପ୍ରଥମ ଅକ୍ଷର ରୂପରେ କେବେ ବି ବ୍ୟବହାର ହେଇପାରିବେ ନାହିଁ। ଯେଉଁ ଉଅ ଆଉ ନିଅ ରହିଛି, ତାର ବ୍ୟବହାର କେତୋଟି ଶବ୍ଦର, କେତୋଟି ଶବ୍ଦ ମାନେ ବହୁତ ଅଳ୍ପ ଜାଗାରେ ହିଁ ଆମେ ଦେଖିବା, ଯେମିତିକି ଆକାଂକ୍ଷା ହେଲା, ବାଙ୍ମୟ, ନଞ୍ଜ ତତ୍ପୁରୁଷ ହେଲା, ଯାଞ୍ଚ, ଏଇସବୁରେ ହିଁ ଏଗୁଡ଼ାକର ବ୍ୟବହାର ହୁଏ। ପ୍ରାୟତଃ ଏଗୁଡ଼ାକର ବ୍ୟବହାର ହୁଏ ନାହିଁ। ଆଉ ମୂର୍ଦ୍ଧନ୍ୟର ବ୍ୟବହାରଟା ଆମେ ପ୍ରାୟ ଟାଇମ୍ରେ ଦନ୍ତେନ ହିସାବରେ ହିଁ କରିଥାଉ। ତାପରେ ଆସିଲା ଏଇ ଯେଉଁ ଅନୁନାସିକ ବର୍ଣ୍ଣ ଆମର ରହିଛି, ଦନ୍ତେନ ଆଉ ମ, ଏଇ ଦୁଇଟା ବି ଅନୁନାସିକ ବର୍ଣ୍ଣ। ଯେତେବେଳେ ଦନ୍ତେନଟା, ଠିକ୍ ହେଲା, ଯେତେବେଳେ ଦନ୍ତେନଟା ଆଗରେ ରୁହେ, ଯେମିତି ହେଲା ନଜର, ଯେତେବେଳେ ଦନ୍ତେନଟା ଆଗରେ ରୁହେ ସେତେବେଳେ ସିଏ ଅନୁନାସିକ ବର୍ଣ୍ଣ ଆମେ ତାକୁ କହିପାରିବା ନାହିଁ। କିନ୍ତୁ ଯେତେବେଳେ ପଛକୁ ରହିବ ସିଏ, ଠିକ୍ ଅଛି, ଯେମିତିକି ଜନ, ଜୀବନ ହେଲା, ଏଠି ଯେଉଁ ଦନ୍ତନଟା ପଛରେ ଅଛି ସେତେବେଳେ ଆମେ ଆକୁ ଅନୁନାସିକ ବର୍ଣ୍ଣ ବୋଲି କହିବା। ଠିକ୍ ସେମିତି ମରେ ବି ଠିକ୍ ହେଲା। ଚାଲ ତାପରେ ଦେଖ, ୟରେ କ'ଣ ଦେଇଛି? ଅନ୍ତସ୍ଥ ଜ ଆଉ ୟ। ଓଡ଼ିଆ ବର୍ଣ୍ଣମାଳାରେ ଏ ଦୁଇଟି ପୃଥକ ବର୍ଣ୍ଣ, ଠିକ୍ ଅଛି। ଉଭୟର ସ୍ୱତନ୍ତ୍ର ପ୍ରୟୋଗ ରହିଛି, ଯଥା ଯେମିତିକି ଯମ, ଯମୁନା, ଯାତନା, ଲୟ, କାୟ, ଶୟନ। ପୁନଶ୍ଚ ଏହି ବର୍ଣ୍ଣ ଦ୍ୱୟର ଉଚ୍ଚାରଣ ମଧ୍ୟ ସ୍ୱତନ୍ତ୍ର ରହିଥାଏ। ଠିକ୍ ସେମିତି ଲ ଆଉ ଳ, ଏଇ ଦୁଇଟା ବି ପୃଥକ ବର୍ଣ୍ଣ। ଏମାନଙ୍କର ଉଚ୍ଚାରଣ, ଏମାନଙ୍କର ଲିଖିତ ରୂପ ଦୁଇଟି ପରସ୍ପର ଠାରୁ ଭିନ୍ନ ହୋଇଥାଏ, ଯେମିତିକି ସକାଳ, ଦେଉଳ, ଫୁଲ, ଫଳ, ଲମ୍ବ, ଲେଉଟିଆ, କାଲ, ଏସବୁ ଜିନିଷ ରହିଛି। ଠିକ୍ ଅଛି। ୱଟା ଏବେ ଇଂରାଜୀ ଶବ୍ଦକୁ ଲେଖିବା ପାଇଁ ଆମେ ବ୍ୟବହାର କରୁଛୁ। ବିଦେଶୀ ଶବ୍ଦକୁ ଆମେ ଯେତେବେଳେ ବ୍ୟବହାର କରୁଛୁ ସେତେବେଳେ ଆମକୁ ୱ ବର୍ଣ୍ଣର ଆବଶ୍ୟକତା ରହିଛି, ସେଥିପାଇଁ ଆମେ ତାକୁ ସେତେବେଳେ ବ୍ୟବହାର କରିଥାଉ। ଯେମିତିକି ଦେଖ, ଲେଖା ହେଇଛି ବେୱା, ୱାର୍ଦ୍ଧା, ହାୱା, ୱାରେଣ୍ଟ, ଏଇସବୁ ଜିନିଷ ରହିଛି। ତାପରେ ରହିଗଲା ଆମର କ'ଣ? ତାପରେ ଆମର କ'ଣ ରହିଗଲା ନା ଏଇ ଯେଉଁ ବିସର୍ଗ। ବିସର୍ଗ ତ ଡାଇରେକ୍ଟ ତ ଉଚ୍ଚାରଣ ହେଇପାରିବନି ନା, ତାକୁ ପୁଣି କାହାର ସାହାଯ୍ୟ ଦରକାର। ସେଥିପାଇଁ ସେଗୁଡ଼ାକ କ'ଣ ବର୍ଣ୍ଣ ମୁଁ କହିଥିଲି? ଆଶ୍ରିତ ବର୍ଣ୍ଣ ବୋଲି କହିଥିଲି। ତ ଯେମିତିକି ଏଇଠି ରହିଛି ଦେଖ, ଏଇ ଦୁଃଶାସନ, ଦୁଃଖୀ, ଦୁଃସାହସ, ଠିକ୍ ଅଛି। ତ ଏଇ ବିସର୍ଗର ଯେତେବେଳେ ଉଚ୍ଚାରଣ ହୁଏ ସେତେବେଳେ ହ ରୂପରେ ଗୋଟେ ଆବାଜଟା ବାହାରେ। ବିଶେଷ କରିକି ସାଂସ୍କ୍ରିଟ ଯେତେବେଳେ ପଢ଼ିବା ଆମେ, ରାମହ, ନମଃ, ବକ୍ଷଃ, ଏମିତି ଆସେ ନା। କିନ୍ତୁ ଏଇଟା ଦୁଃଖୀ, ଆମେ ଏମିତି ଡାଇରେକ୍ଟ ବି ଦୁଃଖୀ ଲେଖିପାରିବା ବିସର୍ଗ ନ ଦେଇକି ମଝିର, ଠିକ୍ ଅଛି। ଦୁଃଶାସନ ବି ହେଇପାରିବ। ଆମେ ଯେତେବେଳେ ଉଚ୍ଚାରଣ କରେ ନା, ସେଇ ଜିନିଷଟା ଯେଉଁ ବିସର୍ଗ ୟୁଜ୍ ହେଇଛି ବୋଲି ତାକୁ ଜାଣିବା ପାଇଁ ଟିକେ ଆମେ କହୁ ନିଶ୍ୱାସ, ଦୁଃସାହସ, ଦୁଃଶାସନ, କି ଦୁଃଶାସନ କହିଲେ ବି ହେଉଛି। ଗାଁରେ ଯେଉଁ ଆଞ୍ଚଳିକ ଭାଷାରେ ଦୁଃଶାସନ କହୁଛନ୍ତି, ଦୁଃଖୀ କହୁଛନ୍ତି, ଦୁଃଖୀ ବୋଲି କହୁଛନ୍ତି ନା କହୁନାହାନ୍ତି? ତ ସେଥିପାଇଁ ବିସର୍ଗର ବି ମଧ୍ୟ ବ୍ୟବହାର ଅଛି, ଆଉ କେଉଁଠି କେଉଁଠି ନ କଲେ ବି ଚଳିବ। ପ୍ରାୟ ସାଂସ୍କ୍ରିଟରେ ବେଶୀ ୟୁଜ୍ ହେଇଥାଏ। ଯେଉଁ ତୁମର ରହିଗଲା ବିସର୍ଗକୁ ଛାଡ଼ିଦେଲେ ଅନୁସାର ଆଉ ଚନ୍ଦ୍ରବିନ୍ଦୁ। ଅନୁସାର ଆଉ ଚନ୍ଦ୍ରବିନ୍ଦୁ ଏଗୁଡ଼ାକ ସ୍ୱରବର୍ଣ୍ଣ ସହିତ ସର୍ବଦା ସଂଶ୍ଳିଷ୍ଟ। ଅନୁସାର ଚନ୍ଦ୍ରବିନ୍ଦୁ ଯୁକ୍ତ ଶବ୍ଦରେ ଉଭୟ ସ୍ୱରକୁ ଆଶ୍ରୟ କରି ରହିଥାନ୍ତି। ସ୍ୱରରୁ ଏମାନଙ୍କୁ ପୃଥକ କରିହେବ ନାହିଁ। ଯେମିତିକି ହଂସ, ହ ଯୁକ୍ତ ଅଂ, ଅରେ ଯେଉଁ ଲାଗିଛି କ'ଣ? ଅନୁସାର ଲାଗିଛି, ଯୁକ୍ତ ସ। ମାଂସ, କଂସା, ଦଂଶନ, ଅଁଳା, କୁଆଁରୀ, ଚଅଁର, ଘାଉଁରୀ, ଏ ସବୁଥିରେ ଲାଗିଛି। ତେଣୁକରି ଏ ଦୁଇଟିକୁ ଅବିଭାଜ୍ୟ ବର୍ଣ୍ଣ ମଧ୍ୟ କୁହାଯାଇଥାଏ। ଠିକ୍ ହେଲା। ଅବିଭାଜ୍ୟ ବର୍ଣ୍ଣ ତାହେଲେ କେଉଁଗୁଡ଼ାକ ନା ଅନୁସାର ଆଉ ଚନ୍ଦ୍ରବିନ୍ଦୁ। ଠିକ୍ ଅଛି। ତାପରେ ଦେଖ, ତାଲବେଶ, ମୂର୍ଦ୍ଧନ୍ୟ ଆଉ ଦନ୍ତେଶ, ଏଇ ଯେଉଁ ତିନୋଟି ସ ଅଛି ଯାହାକୁ ଆମେ ଉଷ୍ମ ବର୍ଣ୍ଣ ବୋଲି କହିଥାଉ, ତିନୋଟି ବର୍ଣ୍ଣର ଉଚ୍ଚାରଣ ଓଡ଼ିଆରେ ପ୍ରାୟ ସ ହିଁ ହେଇଥାଏ। ବୁଝିହେଲା? ତ ଏଇଟା ଥିଲା ଆଜିର କ୍ଲାସ୍। ଧ୍ୱନି ଆମେ ଜାଣିଲେ, ବର୍ଣ୍ଣମାଳା କ'ଣ ଆମେ ଜାଣିଲେ। ତ ଯଦି ଆମର ଏଇ କ୍ଲାସ୍ଟା ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବେ। ଆଉ ସବୁଦିନ କ୍ଲାସ୍ ରହିବ ଆପଣମାନଙ୍କର ଏମିତି, ତ କ୍ଲାସ୍ ଆଟେଣ୍ଟିଭଲି ଜଏନ୍ ବି ହେବେ, ଦେଖିବେ, ନୋଟ୍ସ କରିକି ଆକୁ ପଢ଼ିବେ। ଗୋଟେ ଥର ଲେଖିକି ଆମେ ଯେତେବେଳେ ଆକୁ ପଢ଼ି ଦେଉ ନା, ସେତେବେଳେ ଆମର ମନେ ରହିଯାଏ। ଠିକ୍ ଅଛି, ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.